ଏଠି ଆଜି ଯେଉଁ ଖବରକାଗଜ ପୃଷ୍ଠାରେ ମୁଁ ସବୁ ବିଭିନ୍ନ ଗଣମାଧ୍ୟମରେ ଦେଖିଛି ଯେ ମୋର ଗୋଟିଏ କଥା କହିବାର କଥା, ଦେଶରେ ଆଇନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ ଅଛି, ସାଧାରଣ ନାଗରିକ ପାଇଁ ସମାନ ଅଛି, ଦେଶର ସର୍ବୋଚ୍ଚ ପଦରେ ଥିବା ବ୍ୟକ୍ତି ମଧ୍ୟ ସେ ଆଇନର ପରିଚ୍ଛନ୍ନ ମଧ୍ୟରେ ବନ୍ଧା। ଏହି କ୍ଷେତ୍ରରେ ଲିଙ୍ଗରାଜ ଏକାମ୍ବର କ୍ଷେତ୍ରର ଯେଉଁ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବିକାଶ ପାଇଁ, ମୁଁ ଏ ସମ୍ପର୍କ ପୃଷ୍ଠଭୂମି ରଖିବି ଯେ ଏ ବିଷୟରେ ଯେତେବେଳେ ଏଇ ପୃଷ୍ଠଭୂମି ହେରିଟେଜ କ୍ୟାବିନେଟ୍ ପୃଷ୍ଠଭୂମିରେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ବିକାଶ ପ୍ରକଳ୍ପ ବା ଏକାମ୍ବର ବିକାଶ ପ୍ରକଳ୍ପ ଘୋଷଣା କରିଥିଲେ ଏବଂ ଏଠାରେ ବିଭିନ୍ନ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ସିଏ ତା ଦେହରେ ତା'ର ଥିଲା ଅନ୍ତର୍ଭୁକ୍ତ ଏବଂ ସିଏ ମଧ୍ୟ ଆରମ୍ଭ ହୋଇଥିଲା। ଗୋଟିଏ କଥା, ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ସେଠି ଆପଣ ତାର ପୂର୍ବରୁ ଆପଣ ଦେଖିଛନ୍ତି ନ୍ୟୁ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଯାହା ଆମସାର ଆକ୍ଟକୁ ସମ୍ମାନ ଜଣାଇ ଅନ୍ତବାଦ ମନ୍ଦିର ଠିକ 300 meters ଯେଉଁଟା ସରୁଛି ସେଇ ଜାଗାରେ ସେ ହେଇଛି। ଆମସାର ଆକ୍ଟର ସେଠି କିଛି ବାହାରୁନି, ରାସ୍ତାଟି ମଧ୍ୟ ଯାଇଛି, ସେଥିରେ କୌଣସି ପ୍ରତିବନ୍ଧକ ନାହିଁ। କହିବାର କଥା ଥିଲା ଯେ ବିକାଶମୂଳକ କାର୍ଯ୍ୟକ୍ରମରେ ଏପରିକି ନିଷିଦ୍ଧ ଅଞ୍ଚଳରେ 100 meters ପରିସର ଭିତରେ ରାଜ୍ୟସଭାରେ ମଧ୍ୟ ସଂଶୋଧନ ପାସ୍ ହୋଇଛି, ଆମେଣ୍ଡମେଣ୍ଟ ହୋଇଛି ଆକ୍ଟର ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟର ହୋଇଛି। ସେତେବେଳେ ମହେଶ ଶର୍ମା ମନ୍ତ୍ରୀ ଥିଲେ ଏବଂ କେନ୍ଦ୍ର ଯେଉଁ ସରକାର ଚାହିଁଲେ ବା ବିଭାଗ ଅନ୍ୟ ଚାହିଁଲେ ତା'ର ଆଇନର ଗଣ୍ଡି ଭିତରେ ସେମାନେ କରିପାରିବେ। ଇଏ ଗୋଟିଏ ବ୍ୟବସ୍ଥା ସେ 2018-19 ପାସ୍ ହୋଇଛି ରାଜ୍ୟସଭାରେ। ତେବେ ମୁଁ ତା ଭିତରୁ ଯାଉନି, ଏଇ ଅର୍ଡିନାନ୍ସ ଉପରେ ନିଜର ବକ୍ତବ୍ୟକୁ ସୀମାବଦ୍ଧ ରଖିବି। ମୋର କହିବା କଥା, ଯେତେବେଳେ ଏ ଅର୍ଡିନାନ୍ସ କ୍ୟାବିନେଟ୍ର ମୋହର ଲାଗିଲା, ଏକାମ୍ର ବିକାଶମୂଳକ ପ୍ରୋଜେକ୍ଟ ବା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ହେଲା ଏବଂ ପରବର୍ତ୍ତୀ କାଳରେ ରାଜ୍ୟ ବିଧାନସଭାରେ ଅଧ୍ୟାଦେଶ ଅନୁମୋଦନ ଲାଭ କରି କେନ୍ଦ୍ର ସରକାରଙ୍କ ଅନୁମୋଦନ ବା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଗଲା। ସେହି ସମୟରେ କେନ୍ଦ୍ର ମୁଖ୍ୟ ରାଜ୍ୟ ମୁଖ୍ୟ ଶାସନ ସଚିବ ରାଜ୍ୟ ଆଇନ ବିଭାଗ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସେ ସମ୍ପର୍କରେ ପଠାଇଥିଲେ। ଯେତେବେଳେ ଇଏ ସ୍ୱରାଷ୍ଟ୍ର ବିଭାଗକୁ ଗଲା, ସ୍ୱରାଷ୍ଟ୍ର ବିଭାଗ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅର୍ଥନୈତିକ ବ୍ୟାପାର ବିଭାଗ ଯେଉଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏମାନଙ୍କର ସବୁ ମତାମତ ଲୋଡ଼ିଥିଲା। କେତେ କ୍ଷେତ୍ରରେ ମୋ ଜ୍ଞାତିକି ଯେତିକି ଅଛି ଯେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ ସେମାନେ ତାଙ୍କର ସମ୍ମତି ଦେଇଥିଲେ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ବିଭାଗକୁ ମଧ୍ୟ ଜଣାଇ ଦେଇଥିଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ। ଏହି ସମୟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ବିଭାଗ ପକ୍ଷରୁ ମଧ୍ୟ ତାଙ୍କର ମତାମତ ଲୋଡ଼ାଯାଇଥିଲା। ସେହି ମତାମତ ତତ୍କାଳୀନ ସଂସ୍କୃତି ମନ୍ତ୍ରୀଙ୍କ ଜ୍ଞାତସାରରେ ମଧ୍ୟ ଥିଲା ଏବଂ ଦୀର୍ଘଦିନ ଧରି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପାଖରେ ଏଇ ମତାମତ ପଡ଼ିକି ରହିଲା, ମତାମତ ସେମାନେ ଦେଲେନି। ଜୈନିକ ଯୁଗ୍ମ ସଚିବ ସିଏ ସେ ସମ୍ପର୍କରେ କୌଣସି ପ୍ରକାର ପଦକ୍ଷେପ ଦେଲେନି। ମୁଁ କୌଣସି ଅଫିସରଙ୍କ ଉପରେ ଦୋଷାରୋପ କରିବାକୁ ଚାହୁଁନି, କାରଣ ସରକାର କହିଲେ